ବୈଦେଶିକ ନୀତିକୁ ବଡ଼ ପ୍ରାଞ୍ଜଳ ଭାବରେ ଅନୁପାଳନ କରି ଦେଶ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଜିର ଯୁଗର ଯୁଦ୍ଧର ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏସୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ବେଳେ ଏହି କଥା କହିଥିଲେ। ଏହି ଯୁଦ୍ଧ ଲୋକମାନଙ୍କ ପାଇଁ ସାଂଘାତିକ ବିପର୍ଯ୍ୟୟ ଆଣିଛି। ଅନେକ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଶ୍ୱ ଅର୍ଥବ୍ୟବସ୍ଥାକୁ ପଙ୍ଗୁ କରି ପକାଇଛି। କୋଭିଡ ମହାମାରୀ ଚାପରୁ ମୁକୁଳିବାକୁ ବିଶ୍ୱ ଅର୍ଥନୀତି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କରି ରୁଷ ବିଶ୍ୱ ପାଇଁ ନୂଆ ସମସ୍ୟା ଛିଡ଼ା କରିଛି। ବିଶ୍ୱବ୍ୟାପୀ ଖାଦ୍ୟ ଓ ଶକ୍ତି ସଙ୍କଟ ଉପୁଜିଛି। ହଜାର ହଜାର ଜୀବନ ନେଇଥିବା ତଥା ଲକ୍ଷ ଲକ୍ଷ ଲୋକଙ୍କୁ ଶରଣାର୍ଥୀ ବନେଇଥିବା ରୁଷ ୟୁକ୍ରେନ୍ ଯୁଦ୍ଧରୁ G20 ନେତାମାନେ ଦୃଢ଼ ନିନ୍ଦା କରିଛନ୍ତି। ୟୁକ୍ରେନ୍ ଅଞ୍ଚଳରୁ ରୁଷି ସେନା ବିନା ସର୍ତ୍ତରେ ପ୍ରତ୍ୟାହାର ହେବା ପାଇଁ ସେମାନେ ଦାବି କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ G20 ନେତାମାନେ ଯୁଦ୍ଧ ଉପରେ ଆଲୋଚନା କରିଥିଲେ। ଶାନ୍ତି ବିନା ବିଶ୍ୱ ଅର୍ଥନୀତିରେ ସୁଧାର ଆସିପାରିବ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ସଙ୍କଟ ବା ବିବାଦର ମୁକାବିଲା ପାଇଁ ଶାନ୍ତିପୂର୍ଣ୍ଣ ଆଲୋଚନା ହିଁ ମୁଖ୍ୟ ଅସ୍ତ୍ର। ଇଣ୍ଡୋନେସିଆର G20 ଅଧ୍ୟକ୍ଷତା ଅବଧିରେ ମଧ୍ୟ ଲାଗିଛି ବିରାମ। ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୟୁଡୋଡୋ ଆସନ୍ତା ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ଅଧ୍ୟକ୍ଷତା ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏଣିକି ଏହି ରାଷ୍ଟ୍ରଗୋଷ୍ଠୀର ନେତୃତ୍ୱ ନେବ ଭାରତ। ବର୍ଷକ ମଧ୍ୟରେ ଆୟୋଜନ କରିବ ପାଖାପାଖି 200 ବୈଠକ। ଭାରତ କିଭଳି ଭାବରେ ଏହାର ନେତୃତ୍ୱ ନେବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ December 1ରୁ ଭାରତ ଉପାଧ୍ୟକ୍ଷ ଭାବେ ନିଜର ଦାୟିତ୍ୱ ନିର୍ବାହ କରିବ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଆଗାମୀ ବର୍ଷ ପାଇଁ ଭାରତ G20 ଅଧ୍ୟକ୍ଷତା ଦାୟିତ୍ୱ ତୁଲାଇବ। ଆମର ଏଜେଣ୍ଡା ସାମଗ୍ରିକୀ, ଆକାଂକ୍ଷୀ, ନିର୍ଣ୍ଣାୟକ ଏବଂ କାର୍ଯ୍ୟ ଉନ୍ମୁଖ ହେବ। ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ଦୃଷ୍ଟିକୋଣରେ ଆମ କାର୍ଯ୍ୟ କରିବୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର ଗରମ ଚା ସହ ମଧୁର ଆଳାପ। ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।